ଆଜ୍ଞା ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଓମ୍ ସାଇରାମ ପରିବାରକୁ। ଆଜି ଆମେ ଜାଣିବା ମହିଳାଙ୍କର ଏହି ଗୋଟିଏ ଅଙ୍ଗକୁ ଛୁଇଁବା ଦ୍ୱାରା ଜୀବନ ସାରା ଧନର ବର୍ଷା ହୋଇଥାଏ। ତାହେଲେ ସେହି ଅଙ୍ଗଟି କ'ଣ, ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଘଣ୍ଟିଟି ବଜାଇ ଦିଅନ୍ତୁ। ଆପଣ ଯଦି ମାଲାମାଲ ହେବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ଆମ ହିନ୍ଦୁ ଧର୍ମରେ ମହିଳାଙ୍କୁ ଦେବୀ ସଦୃଶ୍ୟ ମନାଯାଇଥାଏ ଏବଂ ପ୍ରତ୍ୟେକ ପରିବାରରେ ମହିଳାଙ୍କୁ ଉଚିତ ସମ୍ମାନ ଦିଆଯାଇଥାଏ। ମହିଳାଙ୍କୁ ଆମେ ମା, ଭଉଣୀ, ଖୁଡ଼ି, ଭାଉଜ ଇତ୍ୟାଦି ଡାକିଥାଉ ଏବଂ ସମ୍ମାନ ମଧ୍ୟ କରିଥାଉ। କିନ୍ତୁ ଜାଣିଛନ୍ତି, ମହିଳାଙ୍କ ଏହି ଅଙ୍ଗ ଛୁଇଁବା ଦ୍ୱାରା ଆପଣଙ୍କୁ କୋଟିପତି ହେବାରେ କେହି ବି ରୋକିପାରନ୍ତି ନାହିଁ। ଆପଣ ଯଦି ସଚୋଟ ମନରେ ମହିଳାଙ୍କର ଏହି ଅଙ୍ଗକୁ ଛୁଉଁଛନ୍ତି, ତାହେଲେ ଆପଣ ନିଶ୍ଚୟ କୋଟିପତି ହେଇପାରିବେ। ଝିଅ ପିଲାମାନେ ବାପା ମାଙ୍କର ପରି ହୋଇଥାନ୍ତି ଏବଂ ଝିଅ ପିଲାମାନେ ଛୋଟ ପିଲାଙ୍କୁ ବହୁତ ଭଲ ପାଇଥାନ୍ତି, ଯାହାକି ଛୋଟ ପିଲାଙ୍କ ଦେହରେ ସ୍ୱୟଂ ଭଗବାନ ରହିଥାନ୍ତି। ଆପଣ ଯଦି ମହିଳାଙ୍କର ପାଦ ଛୁଉଁଛନ୍ତି, ମା, ଭଉଣୀ, କାକି, ଖୁଡ଼ି ଯିଏ ବି ହଉ, ତାଙ୍କ ପାଦ ଛୁଉଁଛନ୍ତି, ତାହେଲେ ଆପଣ ରାତିକ ମଧ୍ୟରେ କୋଟିପତି ହେଇପାରିବେ। ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ପ୍ରତ୍ୟେକ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିଟି ବଜାଇ ଦିଅନ୍ତୁ।